ଆମର ଆଜି ସୌଭାଗ୍ୟ ଏ ଅଞ୍ଚଳରେ ଆମର 158 ସ୍କୁଲ ତାଙ୍କର ସାଇନ୍ସ ଏକ୍ଜିବିସନରେ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଏ ପ୍ରୋଜେକ୍ଟ ନୂଆ ଅର୍ଥନୀତି କରିବାରେ ଦେଶରେ ଏବଂ ରାଜ୍ୟରେ ଏକ ପ୍ରମୁଖ ଅଂଶ ଭୂମିକା ଅଂଶଗ୍ରହଣ କରିବ। ଏଇଥିପାଇଁ ଯେ ଛୋଟ ଛୋଟ ପିଲାମାନେ ଯେଉଁ ପ୍ରୋଜେକ୍ଟ ଆଜି ଗ୍ଲୋବାଲ ୱାର୍ମିଂ କଥା ବି ଏଠି ଅଛି, ଫାୟାର ସେଫ୍ଟି କଥା ବି ଏଠି ଅଛି, ଡ୍ରିପ୍ ୱାଟର କଥା ବି ଏଠି ଅଛି, ଏ ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଅଛି ଆମର ଆଜି ଆଶା କରୁଛୁ ସରକାର ଏ ପ୍ରୋଜେକ୍ଟଟା ଅନୁଧ୍ୟାନ କରନ୍ତୁ, ଆକୁ ତାଙ୍କର ଟେକ୍ନୋଲୋଜି ମାଧ୍ୟମରେ କେମିତି ଲାଟେଷ୍ଟ ଟେକ୍ନୋଲୋଜି ଜରିଆରେ ଏକୁ ବିନିଯୋଗ କରି ଦେଶର ଅର୍ଥନୀତିକ ଅଭିବୃଦ୍ଧି ଘଟାଇବାରେ ସହାୟତା କରିପାରିବେ ଏବଂ ଆଦେହରେ ପିଲାମାନଙ୍କର କିଭଳି ମୌଳିକ ଶିକ୍ଷାଦାନରୁ ବାହାରେ ଯାଇକି କିଭଳି ଭାବରେ ସମସ୍ତଙ୍କର ବୈଜ୍ଞାନିକ ଜ୍ଞାନକୌଶଳ ବୃଦ୍ଧି ହେବ ସେଥିପାଇଁ ଏକ୍ଜିବିସନ୍ ସହାୟକ ହେଉଛି। ଖାଲି ଏଇଟା ଏକ୍ଜିବିସନ୍ ସୀମିତ ନ ରହୁ, ଏ କୋର୍ସରେ ମଧ୍ୟ ଯେଉଁ ସାଇନ୍ସରେ ରହୁଛି ତା ମଧ୍ୟ ରେଗୁଲାର ପ୍ରାକ୍ଟିକାଲରେ କାର୍ଯ୍ୟ ଲାଗୁ, ଆର ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଅଧିକା କରାଗଲେ ପିଲାମାନଙ୍କର ଆମ ଅଞ୍ଚଳର ରାଜ୍ୟର ଦେଶର ଅର୍ଥନୀତି ଭାବରେ ସୁପ୍ରଭାବ। ମୋ ପ୍ରୋଜେକ୍ଟର ନାମ ହେଲା ଫ୍ଲଡ୍ ରେଜିଷ୍ଟାନ୍ସ ହାଉସ୍, ଯାହାକି ଏଇଟା ଉପକୂଳବର୍ତ୍ତୀ ଲୋକମାନଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। ଯେମିତିକି ଯଦି ଲୋକମାନେ ସେଠି ପାଣି ପଶିବା, ବନ୍ୟା ପାଣି ପଶିବା ଦ୍ୱାରା ଲୋକମାନେ ବହୁତ କ୍ଷତିଗ୍ରସ୍ତ ହୋଇଥାନ୍ତି, ସେତେବେଳେ ଯଦି ଆମେ ଏଇ ପ୍ରୋଜେକ୍ଟଟି କରିବା ସେମାନେ ସେଥିରୁ ବହୁତ ଉପକୃତ ହେବେ। ଏ ପ୍ରୋଜେକ୍ଟଟି ଅଧିକ କଷ୍ଟଲି ହୋଇଥିବାରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ସେ ଜିନିଷଟା କରିବା ପାଇଁ। ଏ ପ୍ରୋଜେକ୍ଟର କାମ ହେଲା ଏଇଆ କି ଘର ଚାରିପଟେ ସେନ୍ସର ଥିବ, ଏଥିରେ ବନ୍ୟା ଟଚ୍ ପାଣି ଯେ ଟଚ୍ କରେ ୱାଟର ସେନ୍ସର, ଯାହାକୁ ସପ୍ଲାଏ କରିବ ପାଣି, ଯେଉଁ ପାୱାର ସପ୍ଲାଏ କରିବ, ସେତେବେଳେ ୱାଟର ଜ୍ୟାକ୍ଟି ଘରକୁ ଉପରକୁ ଲିଫ୍ଟ କରିଦେବ। ଲିଫ୍ଟ କରିବା ଦ୍ୱାରା ଲୋକମାନେ ସୁରକ୍ଷିତ ରହିବେ ଓ ବନ୍ୟା ଘର ତଳେ ପାସ୍ କରିପାରିବ। ମୁଁ ନେଇକି ଆସିଛି ପ୍ରିଭେନ୍ସନ୍ ଫର୍ ୟାର୍ଥକ୍ୱେକ୍। ୟାର୍ଥକ୍ୱେକ୍ରୁ ଆମେ କେମିତି ଘରକୁ ରକ୍ଷା କରିପାରିବା ସେଇ ଉପରେ ଆମେ ପ୍ରକଳ୍ପଟି ନେଇକି ଆସିଛୁ। ଫାଷ୍ଟ ଟିକେ ଡର ଲାଗିଲା, ତାପରେ ନର୍ଭସ୍ ଥିଲି ଅବଶ୍ୟ, କିନ୍ତୁ କହିଦେଲି। ପାଖାପାଖି 200 ସ୍କୁଲରୁ ଆସିଛନ୍ତି, ପାଖାପାଖି 158 ପ୍ରକଳ୍ପ ଆଣିଛନ୍ତି। ଯେଉଁ ବହୁ ଧନରେ ନିର୍ମାଣ ହେଉଛି ଗୃହ ଓ ମେଡ଼ିକାଲ, ସେଥିପାଇଁ ଭୂମିକମ୍ପରୁ ସେଇଟା ଧ୍ୱଂସ ହୋଇଯାଉଛି, କେତେ ପେସେଣ୍ଟ ମାନେ ବି ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆମେ ଏଇ ପ୍ରକଳ୍ପଟି ତିଆରି କରୁଛୁ ଯେଉଁଥିରେ କି ଗୃହ କିମ୍ବା ମେଡ଼ିକାଲ କୌଣସି ଧନ ପାଇଁ ମାନେ କୌଣସି କାରଣ ପାଇଁ ଧ୍ୱଂସ ହେବ ନାହିଁ ଆଉ ଧନଜୀବନ ସୁରକ୍ଷିତ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।